ଜୟ ଜଗନ୍ନାଥ। ମୁଁ ଆଜି ଏକ ଗପ ଉପସ୍ଥାପନା କରିବାକୁ ଚାହେଁ। ଗପଟି ହେଉଛି ଧନ, ଜ୍ଞାନ ଓ ବିଶ୍ୱାସକୁ ନେଇ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଉପସ୍ଥାପନାରେ ତ୍ରୁଟି ଥାଏ ତ କ୍ଷମା କରିବେ। ଧନ, ଜ୍ଞାନ ଓ ବିଶ୍ୱାସ ତିନି ଜଣ ଭଲ ବନ୍ଧୁ ଥାଆନ୍ତି। ହେଲେ କୌଣସି କାରଣବଶତଃ ତିନି ଜଣଙ୍କୁ ଅଲଗା ହେବାକୁ ପଡ଼େ। ସେ ସମୟରେ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ବିଚଳିତ କରୁଥାଏ। ସେମାନେ ପରସ୍ପରକୁ ଚାହିଁ ପ୍ରଶ୍ନ କରିବାକୁ ଲାଗିଲେ, ଆଜି ପରଠାରୁ ଆମେମାନେ ଅଲଗା ହୋଇଯିବା, ହେଲେ ଆଉ ପୁଣି କେବେ ଏକାଠି ହେବା? ଏମିତି କିଛି ସମୟ ବିତିଗଲା ପରେ ଧନ କହିଲା, ମୁଁ କେବଳ ଧନୀ ଲୋକଙ୍କ ନିକଟରେ ପାଇବି। ତା କଥା ଶୁଣି ଜ୍ଞାନ କହିଲା, ମୁଁ କେବଳ ବହିରେ ଓ କିଛି ପଣ୍ଡିତ ଲୋକଙ୍କ ଠାରୁ ମିଳିବି। ସେମାନଙ୍କ କଥା ଶୁଣି ବିଶ୍ୱାସ ନୀରବ ରହିଗଲା। ତାର ଏହିପରି ନୀରବତା ଦେଖି ଧନ ଏବଂ ଜ୍ଞାନ ପଚାରିବାକୁ ଲାଗିଲେ, ତୁମେ କାହିଁକି ଚୁପ୍ ରହିଲ? ବିଶ୍ୱାସ ଅଳ୍ପ ମନ ଦୁଃଖ କରି କହିବାକୁ ଲାଗିଲା, ମୁଁ ଯଦି ଥରେ ଚାଲିଯାଏ ତ ଫେରିବା ଏତେ ବି ସହଜ ନୁହେଁ। ସେମାନଙ୍କର କଥୋପକଥନ ଶେଷ ହେବା ପରେ ସେମାନେ ମନ ଦୁଃଖରେ ନିଜ ନିଜ ବାଟରେ ଚାଲିଗଲେ। ଏହି ଛୋଟ ଗପରୁ ଆମେ ଜାଣିବାକୁ ପାଇଲେ ଯେ ଧନ ଓ ଜ୍ଞାନ ଆମେ ଯେବେ ଜିଜ୍ଞାସା କଲେ ସେବେ ପାଇପାରିବା, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ଆଉ ଥରେ ଫେରି ପାଇବା ଏତେ ସହଜ ନୁହେଁ ଏବଂ ଅନେକ ସମୟରେ ତ ଆଉ ଫେରି ପାଇବାର ଆଶା ହିଁ ନଥାଏ। ତେଣୁ କେବେ କାହା ବିଶ୍ୱାସ ଭାଙ୍ଗିବା ଉଚିତ ନୁହେଁ।